ଅଧିକ ଲୋକ ଅଛନ୍ତି ଠିକ୍ ସଫଳତା ମିଳିବାକୁ ହିଁ ଚାହୁଁଥିବା ବେଳେ ହାର ମାନି ଯାଇଥାନ୍ତି। ବିଫଳତା ଲାଇନ୍ ସରେଇ ଯାଇ ବାସ୍ ଆଉ ଗୋଟିଏ କଦମ ଦୂରରେ ଥିବା ଓ ସେତେବେଳେ ଟ୍ରାଏ କରିବା ସେମାନେ ଛାଡ଼ି ଦେଇଥାନ୍ତି। ସେମାନେ କମ୍ପିଟିସନ୍ ମଇଦାନରୁ ଲାଷ୍ଟ ମିନିଟ୍ରେ ହଟି ଯାଇଥାନ୍ତି। ଜିତିବା ଲୋକ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଲଢ଼ିବା ଲୋକ କେହି କୌଣସି ଅନ୍ୟ ଗ୍ରହର ଲୋକ ହୋଇନଥାନ୍ତି। ସେମାନେ ଏହି ଆମ ଆଖପାଖର ଲୋକ ହୋଇଥାନ୍ତି। ଜିତିବା ଲୋକ କୌଣସି ଅଲଗା କାମ କରନ୍ତି ନାହିଁ, କିନ୍ତୁ ସେମାନେ ସବୁ କାମ ଅଲଗା ଢଙ୍ଗରେ କରନ୍ତି। ସେମାନଙ୍କୁ ଜଣାଥାଏ ଯେ ଯେତେବେଳେ ଷ୍ଟାର୍ଟ କରିଛି କାମଟି ଆଉ ଯେତେବେଳେ କରିବା ପାଇଁ ପ୍ରସ୍ତୁତି ହୋଇସାରିଛି ସେ ଆଉ ପଛକୁ ଘଟେ ନାହିଁ। ପଛକୁ ଘଟିବା କୌଣସି ଅର୍ଥ ହିଁ ନାହିଁ। ସକ୍ସେସ୍ ହେବାର ସଠିକ୍ ଅର୍ଥ ହେଉଛି ତୁମର ଯେଉଁ ଅସଲି ଲକ୍ଷ୍ୟ ଥିଲା ତୁମେ ତାକୁ ଆଚିଭ୍ କରିପାରିଲ। ପୁରା ଯୁଦ୍ଧ ଜିତିବାକୁ ଜିତିବା ପାଇଁ ତୁମକୁ ଜି ଜାନ୍ ଲଗାଇ ପରିଶ୍ରମ କରିବାକୁ ପଡ଼ିବ। ନିଜର 100%ରୁ 100% ଦେବାକୁ ପଡ଼ିବ। ଆଉ 100% ଦେବା ପାଇଁ ତୁମକୁ 1 by 1 ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ତୁମକୁ ଜିତିବାକୁ ପଡ଼ିବ। ଆଉ ଯିଏ ହାର ନ ମାନି ଆଗେଇ ଚାଲିଥାଏ ସେ ହିଁ ଜିତିଥାଏ। ଅନେକ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିଯିବା ହିଁ ଜିତିବାର ଲକ୍ଷ୍ୟ। ତମେ ଯେତେ ଆନ୍ତରିକତାର ସହିତ ପରିଶ୍ରମ କରିବ ସେତେ ଶୀଘ୍ର ସଫଳତା ପାଇବ। ଆଜିଠାରୁ ହିଁ ତୁମର ସ୍ୱପ୍ନକୁ ପକେଇଦିଅ ଓ ସବୁ ପରିସ୍ଥିତିକୁ ଲଢ଼ି ହାରକୁ ନ କରି ଆଗକୁ ବଢ଼। ଜିତିବା ଲୋକ ସବୁବେଳେ ପେସେନ୍ସ ରଖି ମୁକାବିଲା କରିଥାଏ ଆଉ ସ୍ୱପ୍ନକୁ ସାକାର କରିଥାଏ। ଜୟ ହିନ୍ଦ।